बहुमूल्यवान मूल्यवान नरकରୁ ଫେର ବୋଲି କହିଅଛନ୍ତି ପ୍ରଭୁ କହିଅଛନ୍ତି। ए जीवन बहुमूल्यवान बहुमूल्यवान नरकରୁ ଫେର ବୋଲି କହିଅଛନ୍ତି କହିଅଛନ୍ତି। प्रस्तुत अछ कि शेष यात्रा को प्रस्तुत अछ कि शेष यात्रा को जुग जुग धरि जीशुଙ୍କ साथे ରହିବାକୁ तुमे ରହିବାକୁ जुग जुग धरि जीशुଙ୍କ साथे ରହିବାକୁ तुमे ରହିବାକୁ। ए जीवन बहुमूल्यवान बहुमूल्यवान नरकରୁ ଫେର ବୋଲି କହିଅଛନ୍ତି ପ୍ରଭୁ କହିଅଛନ୍ତି। प्रस्तुत अछ कि शेष यात्राକୁ प्रस्तुत अछ कि शेष यात्राକୁ जुग जुग धरि जीशुଙ୍କ साथे ରହିବାକୁ तुमे ରହିବାକୁ जुग जुग धरि जीशुଙ୍କ साथे ରହିବାକୁ तुमे ରହିବାକୁ। पापीକୁ ସ୍ଥାନ ନାହିଁ ସ୍ୱର୍ଗ ରାଜ୍ୟରେ ସେଥିପାଇଁ ମନ ଫେରାଅ ମରିବା ପୂର୍ବରେ। ପାପୀକୁ ସ୍ଥାନ ନାହିଁ ସ୍ୱର୍ଗ ରାଜ୍ୟରେ ସେଥିପାଇଁ ମନ ଫେରା ମରିବା ପୂର୍ବରେ। ସେଥିପାଇଁ ମନ ଫେରା ମରିବା ପୂର୍ବରେ। जीवन बहुमूल्यवान मूल्यवान नरकରୁ ଫେର ବୋଲି କହିଅଛନ୍ତି ପ୍ରଭୁ କହିଅଛନ୍ତି। जीवन बहुमूल्यवान बहुमूल्यवान नरकରୁ ଫେର ବୋଲି କହିଅଛନ୍ତି ପ୍ରଭୁ କହିଅଛନ୍ତି। संपद पाई जन्म नहीं ना हम गोला बेले किसी नहीं जीवन नहीं। संपद पाई जन्म नहीं ना हम गोला बेले किसी नहीं जीवन नहीं। जीवन को तुमे देखना कि रे जीवन को बंचिके बालकों शिक्षा यहाँ नुहे कि बंचिके बालकों शिक्षा यहाँ नुहे कि ए जीवन बहुमूल्यवान बहुमूल्यवान नरकରୁ ଫେର କହିଅଛନ୍ତି प्रभु କହିଅଛନ୍ତି। प्रस्तुत अछ कि शेष यात्राକୁ प्रस्तुत शेष यात्राକୁ जुग जुग धरि जीशुଙ୍କ साथे तुमे ରହିବାକୁ। मृत्यु न देखि जीवित ରହିବ କିଏ जुग जुग धरि जगତରେ ରହିବା ଲୋକ କିଏ। मृत्यु न देखि ରହିବ କିଏ जुग जुग धरि जगତରେ ରହିବା लोक किए। छोट बड़ भेद नहीं मरणକୁ छोट बड़ भेद नहीं मरणକୁ लड़ा नहीं मशाणीକୁ लड़ा नहीं मशाणीକୁ। जीवन बहुमूल्यवान बहुमूल्यवान
ଯାତ୍ରାକୁ ପ୍ରସ୍ତୁତ ଅଛନ୍ତି ଶେଷ ଯାତ୍ରାକୁ ଯୁଗ ଯୁଗ ଧରି ଯୀଶୁଙ୍କ ସାଥେ ରହିବାକୁ ତୁମେ ରହିବାକୁ ଯୁଗ ଯୁଗ ଧରି ଯୀଶୁଙ୍କ ସାଥେ ରହିବାକୁ ତୁମେ ରହିବାକୁ ସମ୍ପଦ ପାଇଁ ଜନ୍ମ ହୋଇନାହ ଗହଳ ବେଳେ କିଛି ନାହିଁ ଯିବ ନାହିଁ ସମ୍ପଦ ପାଇଁ ଜନ୍ମ ହୋଇନାହ ଗହଳ ବେଳେ କିଛି ନାହିଁ ଯିବ ନାହିଁ ଜୀବ ଲୋକଙ୍କୁ ତୁମେ ଦେଖୁନାହ କିରେ ଜୀବ ଲୋକଙ୍କୁ ତୁମେ ଦେଖୁନାହ କିରେ ବଞ୍ଚିଥିବା ଲୋକଙ୍କୁ ଶିକ୍ଷା ଏହା ନୁହେଁ କି ବଞ୍ଚିଥିବା ଲୋକଙ୍କୁ ଶିକ୍ଷା ଏହା ନୁହେଁ କି ଏ ଜୀବନ ବହୁ ମୂଲ୍ୟବାନ ମୂଲ୍ୟବାନ ନରକରୁ ଫେରାବଲି ଅଛନ୍ତି ପ୍ରଭୁ ଅଛନ୍ତି ପ୍ରସ୍ତୁତ ଅଛନ୍ତି ଶେଷ ଯାତ୍ରାକୁ ପ୍ରସ୍ତୁତ ଅଛନ୍ତି ଶେଷ ଯାତ୍ରାକୁ ଯୁଗ ଯୁଗ ଧରି ଯୀଶୁଙ୍କ ସାଥେ ରହିବାକୁ ତୁମେ ରହିବାକୁ ଯୁଗ ଯୁଗ ଧରି ଯୀଶୁଙ୍କ ସାଥେ ରହିବାକୁ ତୁମେ ରହିବାକୁ ପାପୀକୁ ସ୍ଥାନ ନାହିଁ ସ୍ୱର୍ଗ ରାଜ୍ୟରେ ସେଥିପାଇଁ ମନ ଫେରାଅ ମରିବା ପୂର୍ବରେ ସେଥିପାଇଁ ମନ ଫେରାଅ ମରିବା ପୂର୍ବରେ ସେଥିପାଇଁ ମନ ଫେରା ମରିବା ପୂର୍ବରେ ଏ ଜୀବନ ବହୁ ମୂଲ୍ୟବାନ ନରକରୁ ଫେରାବଲି କହିଅଛନ୍ତି ପ୍ରଭୁ କହିଅଛନ୍ତି ଏ ଜୀବନ ବହୁ ମୂଲ୍ୟବାନ ନରକରୁ ଫେରାବଲି କହିଅଛନ୍ତି ପ୍ରଭୁ କହିଅଛନ୍ତି ମୃତ୍ୟୁ ନ ଦେଖି ଜୀବିତ ରହିବା କିଏ ଯୁଗ ଯୁଗ ଧରି ଜଗତରେ ରହିବା ଲୋକ କିଏ ମୃତ୍ୟୁ ନ ଦେଖି ଜୀବିତ ରହିବା କିଏ ଜଗତରେ ରହିବା ଛୋଟ ବଡ଼ ଦେବ ନାହିଁ ମରଣକୁ ଛୋଟ ବଡ଼ ନାହିଁ ମରଣକୁ ଜାତି ଭେଦ ଲଢ଼ନା ମଶାଣିକୁ ଜାତି ଭେଦ ଲଢ଼ ମଶାଣିକୁ ଏ ବହୁ ମୂଲ୍ୟବାନ ନରକରୁ ଫେରାବଲି କହିଅଛନ୍ତି ପ୍ରଭୁ ନରକରୁ ଫେରାବଲି କହିଅଛନ୍ତି ପ୍ରଭୁ କହିଅଛନ୍ତି ଯେ ପ୍ରସ୍ତୁତ ଅଛନ୍ତି ଶେଷ ଯାତ୍ରାକୁ ପ୍ରସ୍ତୁତ ଅଛନ୍ତି ଶେଷ ଯାତ୍ରାକୁ ଯୁଗ ଯୁଗ ଧରି ଯୀଶୁଙ୍କ ସାଥେ ରହିବାକୁ ତୁମେ ରହିବାକୁ ଯୁଗ ଯୁଗ ଧରି ଯୀଶୁଙ୍କ ସାଥେ ରହିବାକୁ ତୁମେ ରହିବାକୁ ଯୁଗ ଯୁଗ